Hi friends, welcome to my channel Rani food stories. ଚାଲନ୍ତୁ, ଆଜି ବନେଇବା ଆମେ ଚାନ୍ଦି ମାଛର ଆମ୍ବୁଲ ବେସର ଝୋଳ। ତା ପାଇଁ ଦେଖନ୍ତୁ, ଏଠି ଚାନ୍ଦି ମାଛକୁ ଏମିତି କଟ୍ କରିକି ଭାଜି ନେଇଛି। ବେସର ପାଇଁ ସୋରିଷ ପେଷ୍ଟ, କଟା ପିଆଜ ଆଉ ଆଳୁ ଆଉ ପୋଇନାଡ଼ିକୁ ସିଝେଇକି ନେଇଯାଇଛି। ଚାଲନ୍ତୁ, ଏବେ ତେଲରେ ଟିକେ ଜିରା ପକେଇକି ଫୁଟେଇ ନେବା। ଜିରା ଫୁଟି ସାରିଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜକୁ ପକେଇ ନେଇକି ଭାଜିବା ପାଇଁ କିଛି ସମୟ ଛାଡ଼ିଦେବେ। ଦେଖନ୍ତୁ, ପିଆଜ ଏଇଠି ଭାଜି ହେଇସାରିଲାଣି। ଏବେ ସେହି ତେଲରେ ଲଙ୍କାଗୁଣ୍ଡ ପକେଇକି ଟିକେ ଭାଜି ନେବେ। ତେଲରେ ଲଙ୍କାଗୁଣ୍ଡ ପକାଇବା ଦ୍ୱାରା ତରକାରୀରେ ଭଲ କଲର୍ ଆସିଥାଏ। ଏବେ ସେଥିରେ ବାଟିକି ରଖିଥିବା ସୋରିଷ ପେଷ୍ଟକୁ ଦେଇଦେବେ ଆଉ ସେଥିରେ ଏବେ ସିଝେଇକି ରଖିଥିବା ପୋଇନାଡ଼ି ଆଉ ଆଳୁକୁ ଦେଇକି ଭଲ ଭାବରେ ଗୋଳେଇ ନେବେ। ସେଥିରେ ଏବେ ଦରକାର ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଆପଣଙ୍କୁ ବେସର ଝୋଳରେ ଯେତିକି ଖଟା ଦରକାର ଥିବ, ସେହି ପରିମାଣରେ ଆପଣ ସେଥିରେ ଆମ୍ବୁଲ ପକାନ୍ତୁ। ଆମ୍ବୁଲ ପକାଇ ତାକୁ କିଛି ସମୟ ଗୋଳେଇକି ଛାଡ଼ି ଦିଅନ୍ତୁ ଟିକେ ଫୁଟିବା ପାଇଁ। ଏବେ ସେଥିରେ ଆପଣଙ୍କୁ ଯେତିକି ଝୋଳ ଦରକାର ଥିବ, ସେଇ ଅନୁସାରେ ଆପଣ ପାଣି ଦେଇକି ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଝୋଳ ଏଇଠି ଆମର ପୁରା ଭଲ ଭାବରେ ଫୁଟି ସାରିଲାଣି। ଏବେ ସେଥିରେ ଭାଜିକି ରଖିଥିବା ମାଛକୁ ପକାଇକି ଫୁଟିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ଏଇଠି ଆମର ଝୋଳ ପୁରା ଭଲ ଭାବରେ ରେଡ଼ି ହେଇସାରିଲାଣି। ଏମିତି ଥରେ ପୋଇ ନାଡ଼ି ଆଉ ଆଳୁ ଦେଇକି ଘରେ ଆମ୍ବୁଲ ବେସର ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ ଚାନ୍ଦି ମାଛର ଝୋଳ। ଏମିତି ଥରେ ଟ୍ରାଏ କରିକି ନିହାତି ଭାବରେ କମେଣ୍ଟ କରିବେ। Thanks for watching and subscribe for more.